ଜୟ ସୀତାରାମ। ଆଜିର ଏପିସୋଡ ବାଇଟରେ ଦବା ସରକାରଙ୍କ ପାଇଁ ଆଉ ସବୁ ଜନ କଲ୍ୟାଣ ପାଇଁ ଆଉ ସବୁ ଜନତାଙ୍କ ପାଇଁ, ଗରିବ ଲୋକ, ମଧ୍ୟସ୍ଥ ଲୋକ, ସମସ୍ତଙ୍କ ପାଇଁ ଦବା। ଆମର ପୂର୍ବତନ ପୂର୍ବରୁ ବିଜେଡି ସରକାର ଥିଲା, ସୁରୁଖୁରୁରେ ଚାଲିଥିଲା। ଯାହା ଯେମିତି ଚାଲିଥିଲା ସେଇଟା ତ ପୁଣି ନିର୍ବାଚନ ଆସିଲା। ପୁଣି ଲୋକ ବି ଚାହୁଁଥିଲେ ଯେ କିଛି ପରିବର୍ତ୍ତନ ହଉ। ପରିବର୍ତ୍ତନ ବି ହେଲା। ଲୋକ ବିଜେପି କି ସମସ୍ତେ ସବୁ ଲୋକ ଜିତେଇଲେ ବିଜେପି ସରକାରକୁ ଆଉ ସରକାର ବି ଗଠନ କଲେ, ବିଜେପି ସରକାର ଗଠନ କଲେ। ଆମର ଯୋଉ ଏବେ ମୁଖ୍ୟମନ୍ତ୍ରୀ ଆସିକି ଶାସନରେ ବସିଲେ, ମୋହନ ଚରଣ ମାଝୀ ସାର୍, ଆଉ ଏବେ ଯୋଉ ଗରିବ ଗରୁବା ଲୋକଙ୍କ ଉପରେ ନିଷ୍ପତ୍ତି ନେଇଛନ୍ତି, କଣ ନା ଜବରଦଖଲ ଉଚ୍ଛେଦ ପାଇଁକା ଏଇ ଯୋଉ ବସ୍ତି ବାସିନ୍ଦା ଗରିବ ଲୋକ ସାରା ଓଡ଼ିଶାର ସବୁ ଜିତେଇଛନ୍ତି ଆପଣଙ୍କୁ। କାହିଁକିନା ସରକାର ପରିବର୍ତ୍ତନ ଆପଣ ନାରା ଦେଲେ, ଓଡ଼ିଆ ଅସ୍ମିତା କଥା କହିକି ଆପଣ ପରିବର୍ତ୍ତନର ସ୍ୱର ଦେଲେ। ପରିବର୍ତ୍ତନ ବି ଆପଣ ଲୋକ କଲେ, ଆପଣଙ୍କୁ ଦେଲେ, ଆପଣଙ୍କୁ ସିଟରେ ବସେଇଲେ, ଆପଣଙ୍କୁ ଶାସନ ଗାଦିରେ ବସେଇଲେ। ଏଇ ଯୋଉ ଜବରଦଖଲ ଉଚ୍ଛେଦ ପାଇଁ ଯୋଉ ବସ୍ତି ବାସିନ୍ଦାଙ୍କ ମୁଣ୍ଡରେ ପଶିଛି, ସେଗୁଡ଼ା ଯୋଉ ଭୟ ପଶିଛି, ସେଗୁଡ଼ାକୁ କେମିତି ଥଇଥାନ କରନ୍ତୁ କି ତାର ଆଉ କଣ ପ୍ରତିକାର କରନ୍ତୁ, କିନ୍ତୁ ଯୋଉ ଗରିବ ଲୋକ ଆପଣଙ୍କୁ ଜିତେଇକି ଶାସନ ଗାଦିରେ ବସେଇଲେ, ଆପଣ ଆଉ ଭସ୍ମାସୁର ସାଜନ୍ତୁନି। ଏ ଗରିବ ଲୋକଙ୍କୁ ଥଇଥାନ କରନ୍ତୁ, ନାହିଁ ତ ଜମି ପଟ୍ଟା ଦେବେ ବୋଲି ଯୋଉ ଘୋଷଣା କରିଥିଲେ, ଜମି ପଟ୍ଟା ଦିଅନ୍ତୁ କି ଯେକୌଣସି ହେଲେ ଗୋଟେ ଷ୍ଟେପ ନିଅନ୍ତୁ। କିନ୍ତୁ ଆଉ ଗରିବ ଲୋକର ଦୁଃଖ ବୁଝନ୍ତୁ। ଆଉ ଆପଣ ଶାସନ ଭାରଟା ବହୁତ ଲୋକ ବହୁତ କଥା କହୁଛନ୍ତି, ସେଇ ହିସାବରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ବଢ଼ିଆରେ ଚଲାନ୍ତୁ, ସୁରୁଖୁରୁରେ ଚଲାନ୍ତୁ, ଭାବିଚିନ୍ତି ଡିସିସନ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସୀତାରାମ।